ନମସ୍କାର ସୋନମ କିଚେନ୍କୁ ପୁଣି ଥରେ ସ୍ୱାଗତ ପରଟା ତ ଆପଣ ବହୁତ ପ୍ରକାର ଖାଇଥିବେ ତ ଆଜି ସବୁଠାରୁ ଅଲଗା ଆଉ ସୁଆଦିଆ ପିଆଜ ମିଶା ସୁଜି ପରଟା କରିକି ଏମିତି ଟମାଟୋ ସସ୍ ସାଙ୍ଗରେ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଆନ୍ତୁ କେମିତି ଲାଗିଲା ମୋତମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ତ ଏଥିପାଇଁ ମୁଁ ସୁଜିକୁ ନେଇଛି ଅଟା ମଧ୍ୟ ନେଇଛି ସୁଜି ଯେତିକି ଅଟା ମଧ୍ୟ ସେତିକି ନେଇଛି ପିଆଜ ଅଧିକ ଏମିତି କାଟିକରି ରଖିଛି ଚୁନ ଚୁନ କରିକି କଞ୍ଚା ଲଙ୍କା କାଟିକରି ରଖିଛି ଲୁଣ ନେଇଛି ଜୁଆଣି ନେଇଛି ଜିରା ଗୁଣ୍ଡ ଏମିତି ଭାଜି କରି ଗୁଣ୍ଡ କରିକି ନେଇଛି ଗରମ ମସଲା ଗୁଣ୍ଡ ନେଇଛି ଧଣିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ନେଇଛି ରିଫାଇନ୍ ତେଲ ନେଇଛି ତ ଏସବୁକୁ ନେଇ ଆମେ ପରଟା ପ୍ରସ୍ତୁତ କରିବା પ્રથમ મે ગ્રાઇન્ડર જા રે પિયાજો કુ દે દેવી આ કુ બિના પાણી દે ઇમતે સુખા ગ્રાઇન્ડિંગ કરી દેવી દર દર ગ્રાઇન્ડિંગ કરી થેબે એહી પરિભાવ પર ગ્રાઇન્ડિંગ કરીબે પિયાજો કુ તો એઠી ગોટે બાઉલ સુજી દે દેવી ગોટે પાત્ર રે ઓટા મધ્ય સતી કી દે દેવી ગોટે બાઉલ ભલા હેબે ગોળે દેવી ସ୍ଵାଦ ଅନୁସାରେ ଲୁଣ ଦେଇଦେବି ପିଆଜକୁ ଯେଉଁ ଦଦରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଇଦେବି କଞ୍ଚାଲଙ୍କାକୁ ଦେବି ଏପଟେ ଧଣିଆ ପତ୍ରକୁ ଚୁନ ଚୁନ କରିକି ରଖିଥିଲି ତାକୁ ଦେଇଦେବି ଗରମ ମସଲା ଗୁଣ୍ଡ ଦେବି ହାଫ୍ ଚାମଚରୁ ଟିକେ ଅଧିକ এপরে জিরা গুন্ড যে ভাজিকি রক্ষি তাচ দিবি জুয়ান এমি দি টিকি ভালোভাবে মিক্স করে দেবি পিয়াজ রোজ পাঁচ বাহিন না সেইপা দেখি আপনার পাঁচ দেবে गोलला परिफाइन दे तेल अल्प टिके आप चाहिए गुआ घी पारे आपको गोल गोल उषुम पा दे अल्प अल्प करकटवि ये दलाटे जमी पाया नईज से अनुसार ध्यान देवे আউ অল্প পা ভালোভাবে চকটি দেবি যেমি ঘরে আমি পরটা করু সেইভাবে আমি চকটি দেবা এই দেখুন বেটরটি কু এইপর ভাবে টিকিয়ে পাখি রাখবে কারণ সুজটি ফুলিব আকু ঘোড়াই পনেরো মিনিট রক্ষিদে পনেরো মিনিট হয়ে যাই এই দেখুন সুজিটি আমার ভালোভাবে ফুঁ যাই ଦଳାଟି ଆମର ପାଣିଆ ଲାଗୁଛି ତ ଏଥିରେ ଆଉ ଟିକେ ଅଟା ପାଉଡ଼ର ଦେଇ ଆଉ ଟିକେ ଚକଟି ଦେବା ଏମିତି ସୁଖା ସୁଖା କରିକି ଚକଟାଟିକୁ ବନେଇବା দেখন্তু চকটা টি আমাৰ ভাল ভাৱে হৈ যায় আমি পৰটা ঘৰু আমি গুৰা কুৰিদ্বা এইপৰিুৰা তো গোটেই বেলনা কাঠি পেডিৰে হাতৰে চাপি কৰি ইয়াতে অটা পাউডৰ টিকে অধিক আমি বেলিবা ଏ ଦେଖନ୍ତୁ ହାଲକେ ହାଲକେଇ କରି ଗୋଲ୍ ଗୋଲ କରି ସେପ୍ ଦେବା ଏ ଦେଖନ୍ତୁ ପରଟା ଆମର ବେଲି ହୋଇଯାଇଛି ତ ଏହିପରି ଭାବରେ ସବୁ ପରଟା ଗୁଡ଼ିକ ବେଲି ଦେବା ଆଉ ଗୋଟେ ପରଟା କରିକି ଦେଖେଇବି ତ ଏହିପରି ଭାବରେ ସବୁ ପରଟା ଗୁଡ଼ିକ ବେଲି କରି କାଢ଼ି ଆଣିଛି ଆକୁ ଏବେ ଆମେ ସେକିବା ତ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି ଏଥିରେ ଏଇ ପରଟାକୁ ଦେଇଦେବି ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ କରିକି ଆମେ ପରଟାଟିକୁ କରିବା ଏ ଦେଖନ୍ତୁ ବ୍ରାଉନ୍ କଲର୍ ହୋଇଗଲା ପରେ ଏଥିରେ ଆମେ ରିଫାଇନ୍ ତେଲ ଦେଇକି ପରଟା ସେକିବା ଆପଣ ଚାହିଁଲେ ଘିଅର ମଧ୍ୟ ପରଟା କରିପାରିବେ এ দেখুন ব্রাউন কলার হয়ে যাই পরটা আমার কে ভালোভাবে সবুাইড রেইযাই আমি এবার গোটে থাকে কাঠি আনবা তো আউ গোটে পরটা করি দেখছি দেখুন সবু সাইড ব্রাউন কলার হয়ে গলাপরে রিফাইন তেলি চারি সাইড বুলেই দেবি তো আকু প্লেট কু কাি আনবি ତ ଏହିପରି ଭାବରେ ପରଟାଟି ବନେଇକି ଘରେ ଆପଣ ନିଶ୍ଚିତ ଖାଆନ୍ତୁ ଟମାଟୋ ସସ୍ ସାଙ୍ଗରେ କିମ୍ବା ଯେକୌଣସି ଚଟନି ସାଙ୍ଗରେ ଆପଣ ଏହି ପରଟା କରିକି ଖାଇପାରିବେ ତ ଘରେ ଏହିପରି ଭାବରେ ପରଟା ବନେଇକି ନରମ ନରମ ନିଶ୍ଚିତ ଖାଆନ୍ତୁ କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖ ଥିବା ବେଲାଇକନ୍କୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବଶୀରେ ପହଞ୍ଚିଯିବ